ଆଜି କାହିଁକି ଏଇ ଗଛକୁ ଉପୁଡ଼ାଇଲି ଜାଣିଛନ୍ତି କି? ଜାଣିବା ପାଇଁ ପୁରା ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ସକାଳୁ ଉଠି ଫାଷ୍ଟ ମୁଁ ସଜବାଜ ହେଇଥିଲି। ହେଇସାରିଲା ପରେ ମୋ ପୁତ୍ର ଝିଅ ଆସି କହିଲେ ପାସ୍ତା ତିଆରି କରିଦେବା ପାଇଁ। ପାସ୍ତା ତିଆରି କରିବାକୁ ଲାଗିଗଲି। କାକି, ପାସ୍ତା ଦରକାର? ହଁରେ ବାବୁ, ତୋ ପାଇଁ ଆଜି ଇଟାଲିଆନ୍ ହୋଟେଲ ଖୋଲିଦେବି। अभी मजा आएगा ना, भिड़ू। କିନ୍ତୁ ଶେଷରେ ପାସ୍ତା ତିଆରି ହେଲା କି ଦେଶୀ ନୁଡୁଲ୍ସ ହେଲା, ସେଇଟା ଖାଇଲା ଲୋକ ହିଁ କହିପାରିବ। ଆଜି ଏଇ ଗଛକୁ କାହିଁକି ଉପୁଡ଼ାଇଲେ ଜାଣିଛନ୍ତି କି? କାରଣ ଏଇ ଗଛକୁ ମୋ ବାପ ଘରକୁ ନେଇ ଯିବାର ଥିଲା। ବାପାଙ୍କ ଘରକୁ ଖାଲି ହାତରେ ଗଲେ ମା କହିବ, "କ'ଣ ଆଣିଲୁ?" ସେଥିପାଇଁ ଭାବିଲି, ମିଠା ନେଲେ ଖାଇ ସରିଯିବ, ଫଳ ନେଲେ ଖାଇ ସରିଯିବ, ତେଣୁ ଏଥିର ଗୋଟେ ପୁରା ଗଛ ନେଇଯାଉଛି। ତାପରେ ମୁଁ ସେଇ ଗଛକୁ ଧରି ବାହାରି ପଡ଼ିଲି ମୋ ବାପ ଘରକୁ ଯିବା ପାଇଁ। ଗଛକୁ ସ୍କୁଟିରେ ରଖି ମୁଁ ଭାବିଲି, ଲାଗୁଥିଲା ମୁଁ ମୋ ବାପ ଘରକୁ ଯାଉନି, ସିଧା ଗାଁରୁ ସମ୍ମାନ ନେଇ ସହରକୁ ଡେଲିଭରି ଦେବାକୁ ଯାଉଛି। ତାପରେ ମୁଁ ବାହାରି ପଡ଼ିଥିଲି ମୋ ବାପାଙ୍କ ଘରକୁ। ସେଠାରେ ଯାଇ ପହଞ୍ଚିଲି। ପ୍ରଥମେ ସରବତ, ତାପରେ ସୁଜିର ହାଲୁଆ ଖାଇଲି। କହିଲି, "ଆରେ ମା, ଏଠିକି ଆସିଥିଲି ଖାଇବାକୁ ନା ଖୁଏଇବା ପାଇଁ ଆସିଥିଲି?" ଖାଇସାରି ବାପ ଘରକୁ ଫେରି ଶାଶୁ ଘରେ ପହଞ୍ଚିଲି। ଘରେ ପହଞ୍ଚି ଦେଖିଲି ଚିକେନ, ଚିଙ୍ଗିଡ଼ି ଖଟା ଆଉ କାଗଜା ମାଛର ପତ୍ରପୋଡ଼ା ହେଇଥିଲା। ତାଙ୍କ ଘରର ଖାଇବା ଭୁଲିଯିବାକୁ ଆସିଥିଲି, କିନ୍ତୁ ଶାଶୁଘର ତ ମୋତେ ଭୁଲିବାକୁ ଦେଉନି। ତାହେଲେ ଆଜିର ବ୍ଲଗ୍ ଏଇଠି ଶେଷ। ବାପ ଘରେ ଖାଇଲି, ଶାଶୁ ଘରେ ଆସି ପୁଣି ଖାଇଲି। ଏମିତି ଖାଇ ଖାଇ ମୋ ଦିନ କଟୁଛି। ତୁମେମାନେ ମଧ୍ୟ ହସିଥାଅ, ଖୁସିରେ ରୁହ। Bye bye.